ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଭାଗବତରେ ଲେଖା ଅଛି, "କର୍ମ ହିଁ ମୂଳ ଗୁରୁ, ଉଦ୍ଧବ ହିଁ କେତେ ପଚାରୁ।" ଅନେକ ବ୍ୟକ୍ତିମାନେ ଯେ କୁହନ୍ତି, ଆପଣ ଯାହା କହୁଛନ୍ତି କେତେ ଗୁଡ଼ିକ ସଫଳତା ଅଛି ଏବଂ ଆମେ ଚେଷ୍ଟା କଲେ ବି ସଫଳତା ମିଳୁନି। ଏହାର ଦୁଇଟି ମୁଖ୍ୟ କାରଣ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ନିଜର ଜନ୍ମ କୁଣ୍ଡଳୀକୁ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ରାଶିଫଳଟି ଓଭରଅଲ୍ ସମସ୍ତଙ୍କ ପାଇଁ, କିନ୍ତୁ ନିଜର ଜନ୍ମ କୁଣ୍ଡଳୀରେ ମହାଦଶା କ'ଣ ଚାଲିଛି, ପ୍ରତ୍ୟନ୍ତର ଦଶା କ'ଣ ଚାଲିଛି, ସୂକ୍ଷ୍ମ ଦଶା କ'ଣ ଚାଲିଛି, ଆପଣଙ୍କର ଜନ୍ମ ହେଲା ସମୟରେ ଜନ୍ମ କୁଣ୍ଡଳୀରେ ବର୍ତ୍ତମାନ ଗ୍ରହମାନଙ୍କର ସ୍ଥିତି କ'ଣ ଅଛି। ଯେଉଁ ମାସିକିଆ ରାଶିଫଳ ଆମେ କହୁଛୁ କି ମାତ୍ର ସୂର୍ଯ୍ୟଙ୍କୁ ଫଲୋ କରି କୁହାଯାଉଛି ଏବଂ କେତେ ଗୁଡ଼ିକ ଗ୍ରହମାନେ ଛୋଟ ଛୋଟ ଗ୍ରହମାନଙ୍କୁ ନେଇ କୁହାଯାଉଛି। କିନ୍ତୁ ଏଥିପାଇଁ ଆପଣଙ୍କୁ କୁହାଯାଉଛି ଯେ ଆପଣ କ'ଣ ସାବଧାନ ରହିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ରହିବ। ଯଦି ଆମେ କର୍ମ କରିବାନି, ଆମେ କହୁଛେ ଯେ ମୁଁ କର୍ମ ପାଇଁ ଚେଷ୍ଟା କରୁଛି, ମୋତେ କର୍ମ ପ୍ରାପ୍ତି ହେଉନି। ମନେ ରଖିଥାନ୍ତୁ, ଯଦି ଆପଣ ଚାହୁଁଛନ୍ତି, ଜଣେ ବ୍ୟକ୍ତି ଲେଖିଛନ୍ତି, ଏଇଭଳି ମେସେଜ ଆସିଛି ଯେ କି ମୁଁ ଆପଣ କହିଲେ ଆସନ୍ତା ମାସରେ ଜବ୍ ମିଳିଯିବ, କାରଣ ମୋ ଜବ୍ ମିଳିଲାନି। ଆପଣ ମନେ ରଖିଥାନ୍ତୁ, ଆପଣ ଜନ୍ମକୁଣ୍ଡଳୀ ଦେଖନ୍ତୁ। ପ୍ରଥମତଃ ଦେଖନ୍ତୁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଆପଣ ଭାଗ୍ୟରେ ଲେଖା ଅଛି ନା ନାହିଁ। ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଯଦି ଭାଗ୍ୟରେ ନାହିଁ, ଆପଣ ଏମିତି ଟ୍ରାଏଲ୍ କରି କରି ବୁଢ଼ା ହେଇଯିବେ, ଲାଷ୍ଟକୁ ମିଳିବ ନାହିଁ। ତାପରେ ଆପଣ କର୍ମ ବି ମଧ୍ୟ କରିପାରିବେ ନାହିଁ। ଏହାର ମୁଖ୍ୟ କାରଣ ଆପଣଙ୍କର ଇମେଜ୍, ଆପଣଙ୍କର ୱେଟ୍ ଆଣ୍ଡ ଆପଣଙ୍କର ବୟସକୁ ନେଇ ଆପଣ ନିଶ୍ଚିତ ରୂପରେ ବେସିକ୍ ତ କିଛି କଲେ ନାହିଁ, ଆଗକୁ ମଧ୍ୟ କିଛି କରିବା ବଡ଼ ସମ୍ଭବପର ଦେଖାଦେବ ନାହିଁ। ସେଥି ନିମିତ୍ତ କୌଣସି ବି ଆମେ କାର୍ଯ୍ୟ କରୁଛେ ବା କୌଣସି ଆମେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏଲ୍ କରୁଛେ, କିଛି ପ୍ରାଇଭେଟ୍ ଜବ୍ ରଖିବା, କିଛି ଅନୁଭୂତି ଅନୁଭବ ରଖିବା। ନିଶ୍ଚିତ ରୂପେ ଯେତେବେଳେ ଗଭର୍ଣ୍ଣମେଣ୍ଟର ହେବ ହେବ, କିନ୍ତୁ ନିଜ କର୍ତ୍ତବ୍ୟରେ କେବେ ସମୟ ଅନୁସାରେ ସମୟକୁ ନଷ୍ଟ କରିବା ଉଚିତ ନୁହେଁ। କେତେଜଣ ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ମେସେଜ ଆସୁଛି ଯେ ବେପାର ବାଣିଜ୍ୟ କ୍ଷେତ୍ରରେ କୁହାଯାଉଛି ଯେ ଆମର ବୃଦ୍ଧି ହେବ, ଯଦି ଆପଣଙ୍କର କାଲକୁଲେସନ୍, ମ୍ୟାନେଜମେଣ୍ଟ, ମାର୍କେଟିଂ ଏ ଦୁଇଟା ଯଦି ଆପଣ ଠିକ୍, ତିନିଟା ଠିକ୍ ନ ରହିବ, କେବେ ବି ଆପଣ ସଫଳତା ପାଇବେନି। ଖାଲି ବେପାର କଲେ ହେବନି। ଦୋକାନ ଖୋଲି ବସି ଆପଣ ବେପାର କରିପାରିବେନି, ଯଦି ଆପଣଙ୍କର ବ୍ୟକ୍ତିଙ୍କ ସହିତ ସମ୍ପର୍କତା, ସୁସମ୍ପର୍କତା, ଆଦରତା, ମାର୍କେଟିଂ ଯଦି ନାହିଁ ବା ଇନଭେଷ୍ଟମେଣ୍ଟ ନାହିଁ ବା ଅନ୍ୟଥା ଇନଭେଷ୍ଟମେଣ୍ଟ କରି ମାର୍କେଟିଂ ନାହିଁ, ମ୍ୟାନେଜମେଣ୍ଟ ନାହିଁ, that is not of successful. କେବେ ବି ଆପଣ ସଫଳତା ପାଇପାରିବେ ନାହିଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆପଣ ନିଜକୁ ନିଜେ ମ୍ୟାନେଜ୍ କରନ୍ତୁ, ମେଣ୍ଟେନ୍ କରନ୍ତୁ ଆଉ ନିଜର ପତ୍ରିକା ଅନୁସାରେ କେଉଁ ବିଜନେସ୍ କରିବା ଆବଶ୍ୟକତା ଅଛି। ଆପଣଙ୍କ ଭାଗ୍ୟଚକ୍ରରେ ଲେଖା ହେଇଛି ଆପଣଙ୍କ ହୋଟେଲ ଲାଇନରେ ଆପଣ ସକ୍ସେସଫୁଲ୍, କିନ୍ତୁ ଆପଣ କରୁଛନ୍ତି କ'ଣ? ଟ୍ରାନ୍ସପୋର୍ଟିଂ କରୁଛନ୍ତି, ସେଥିରେ ଲସ୍ ହେଉଛନ୍ତି। ଯଦି ଆପଣଙ୍କୁ ଲେଖା ହେଇଛି ଆପଣଙ୍କ ଭାଗ୍ୟରେ ଅଛି ବିଲ୍ଡର ଲାଇନ୍, କିନ୍ତୁ ଆପଣ କରୁଛନ୍ତି କ'ଣ? ଯାଇକି ହୋଟେଲ ଲାଇନରେ ବସିଛନ୍ତି, ସେଥିରେ କେମିତି ସଫଳତା ପାଇବେ? ନିଶ୍ଚିତ ରୂପରେ ମନ ଚାହୁଁଛି କିଛି ଘୋଡ଼ା ଚଢ଼ିବା ପାଇଁ, ବଟ୍ କର୍ମ କହୁଛି ଘାସ କାଟିବା ପାଇଁ। ନିଶ୍ଚିତ ରୂପରେ ଏହା ପ୍ରତି ଟିକେ ଧ୍ୟାନ ଦେବେ, କାରଣ ବେଶୀ ବି କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଷ୍ଟ୍ରଙ୍ଗ ଥାନ୍ତି, ବହୁତ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ହୁଅନ୍ତି। ଟିକେ ଯଦି ଭାଙ୍ଗିଯାଆନ୍ତି, ମନ ଟିକେ ଦୁଃଖ ହେଇଯାଏ, ବହୁତ ପ୍ରକାର ଭାଙ୍ଗିଯାଆନ୍ତି, ବହୁତ ନେଗେଟିଭ୍ ଚିନ୍ତା କରନ୍ତି। କିନ୍ତୁ ପରୋପକାରୀ, ପରହିତାକାଂକ୍ଷୀ, ପାଖରେ ଯଦି ଟଙ୍କାଟେ ଥାଏ, ସେ ଅନ୍ୟମାନଙ୍କୁ ସହଯୋଗ କରିବା ପାଇଁ ପଛଘୁଞ୍ଚା ଦିଅନ୍ତିନି। ବଟ୍ ନିଜେ ଯେତେବେଳେ ଦୁଃଖରେ ରୁହନ୍ତି, ତାଙ୍କୁ କେହି ସହଯୋଗ କରନ୍ତିନି। ବଡ଼ ଦୁଃଖଦ ଘଟଣା। କହନ୍ତି, ପଚାରନ୍ତି, କିନ୍ତୁ ପ୍ରକୃତ ସ୍ପଟ୍ ଉପରେ କେହି କାହାକୁ ସହଯୋଗ କରିବା ବଡ଼ କଷ୍ଟସାଧ୍ୟ ଦେଖାଦେଉଛି। ସ୍ୱାଭାବିକତା, ବର୍ତ୍ତମାନ ସମୟ ଆସୁରିକ ପ୍ରକୃତିର ସମୟ। ଏ ଆସୁରିକ ପ୍ରକୃତି ମନୋଭାବନାକୁ ନେଇ ପ୍ରତ୍ୟେକ ବ୍ୟକ୍ତି ଚାଲିଯିବା ଯୋଗୁଁ, ଚାଲୁଥିବା ଯୋଗୁଁ ଅନେକ ପ୍ରକାର ବାଧା ଏବଂ କଷ୍ଟ ଦେଖାଦେଉଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ କରି ବହୁତ କିଛି ମୁଁ ଆପଣଙ୍କୁ ନିଶ୍ଚିତ ରୂପରେ କହିସାରିଛି। କିନ୍ତୁ ବଡ଼ ଦୁଃଖ ଲାଗୁଛି, ମୋ ଏପିସୋଡ଼ରେ ନିଶ୍ଚିତ ରୂପରେ କୁମ୍ଭରାଶି ବ୍ୟକ୍ତିମାନେ ବହୁତ ଲୋକ ଫଲୋଅପ୍ କରୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଆଜି ନିଶ୍ଚିତ ରୂପରେ ଏହା କହିବାକୁ ବାଧ୍ୟତା ହେଲି। ବାସ୍, ଆପଣ ଫଲୋଅପ୍ କରନ୍ତୁ, ଓଭରଅଲ୍ ଫଲୋଅପ୍ କରନ୍ତୁ, ବଟ୍ ପ୍ରପରଲି ଆପଣ ଆପଣଙ୍କର ଜାତକ ଦେଖନ୍ତୁ, କ'ଣ କରୁଛନ୍ତି କ'ଣ ନାହିଁ। ଏବେ ଆସନ୍ତୁ ଜାଣିବା 1 ନଭେମ୍ବର 2023 ଠାରୁ 30 ନଭେମ୍ବର 2023, ୟାନି ନଭେମ୍ବର ମାସରେ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ମାସଟି। ଯେଉଁ ବ୍ୟକ୍ତିଙ୍କର ଲଗ୍ନ ହେଉଛି କୁମ୍ଭ, ରାଶି ହେଉଛି କୁମ୍ଭ, ତାହେଲେ ନିଶ୍ଚିତ ରୂପରେ ଉକ୍ତ ମାସରେ ଧ୍ୟାନ ଦେବେ ଜନ୍ମ ଶନି। ଶନି ଯଦି ଆପଣଙ୍କର ଜନ୍ମରେ ଅଛନ୍ତି, ତାହେଲେ ଶନି ଉଚ୍ଚ ଅଛନ୍ତି ନା ନୀଚ ଅଛନ୍ତି? ଶନି ଉଚ୍ଚ ଅଛନ୍ତି। ଶନି କେଉଁ କେଉଁ ଘର ପ୍ରତି ଦୃଷ୍ଟି ପକାଇଛନ୍ତି, ତାକୁ ନିଶ୍ଚିତ ରୂପେ ଫଲୋଅପ୍ କରିବେ। ଶନି ପ୍ରଥମତଃ ଥାର୍ଡ଼ ହାଉସ୍, ଯେ କି ମେଷ ଘରେ, ଆପଣଙ୍କର ପରାକ୍ରମ କ୍ଷେତ୍ରରେ। ନିଶ୍ଚିତ ରୂପରେ ଆପଣ ଏ ମାସରେ କୌଣସି ବି କାର୍ଯ୍ୟ କରିବେ, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ। କୌଣସି କାର୍ଯ୍ୟ କରିବା ପୂର୍ବରୁ ତାହା କେବେ ବହୁତ ଲୋକ ଆଗରେ ପ୍ରକାଶ କରନ୍ତୁନି, ଗୁପ୍ତ ରଖନ୍ତୁ। ଆଗ କାର୍ଯ୍ୟରେ ସଫଳତା ପାଆନ୍ତୁ, ତାପରେ ଆପଣ ତାଙ୍କୁ ପ୍ରକାଶ କରନ୍ତୁ। ସୂର୍ଯ୍ୟ ତୁଳା ରାଶିରେ ରହି ତାଙ୍କର ଦୃଷ୍ଟି ମେଷ ରାଶି ପ୍ରତି। ମେଷ ରାଶିରେ ଦେବଗୁରୁ ବୃହସ୍ପତି ସ୍ୱୟଂ ବିଦ୍ୟମାନ। ଆପଣ ଯେକୌଣସି କର୍ମ କରିବେ, କର୍ମରେ ନିଶ୍ଚିତ ରୂପରେ ଆପଣ ସଫଳତା ପାଇବେ। କିନ୍ତୁ ଭାଇ, ଭଉଣୀ, ମିତ୍ର ଏମାନଙ୍କ ସହିତ ମନକୁ ମିଳାଇ ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ରାଶିଠାରୁ ଦ୍ୱିତୀୟ ଭାବ ରାହୁ, ଧନରେ ସଫଳତା ମିଳିବ। କିଛି ଅର୍ଥ ପ୍ରାପ୍ତି କରିବା ପାଇଁ ଆପଣ ଧର ଲୋନ୍ କରିବାକୁ ଚାହୁଁଛନ୍ତି ବା କୌଣସି ବ୍ୟକ୍ତିଙ୍କ ଠାରୁ ବ୍ୟକ୍ତିଗତ ରୂପରେ କିଛି ଅର୍ଥ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଏହି ମାସଟି ଆପଣ ପାଇଁ ବହୁତ ଲାଭବାନ ଏବଂ ସଫଳଦାୟକ ମଧ୍ୟ ଦେଖାଦେଉଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମେହ ମଧ୍ୟ ଦେଖାଦେବ। ପାର୍ଟନରସିପ୍ରେ ଟିକେ ପରେଶାନୀ ଦେଖାଦେଇପାରେ। ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟକୁ ନେଇ ବା ପୁରୁଣା କଥାକୁ ନେଇ ଗୃହ ଭିତରେ ଆଲୋଚନା କରନ୍ତୁନି, ସେଥିରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେଇପାରେ। ଯଦି ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେଉଛି, ନିଶ୍ଚିତ ରୂପରେ ଡକ୍ଟର ଇଲାଜ କରନ୍ତୁ ଏବଂ ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। କୌଣସି ତନ୍ତ୍ର ମନ୍ତ୍ର, ଜଡ଼ିବୁଟି, କିଏ କ'ଣ ମୋତେ କରିଦେଇଛି, ଆଇଦର କିଏ ମୋ କାମ କର୍ମକ୍ଷେତ୍ରକୁ ରୋକାବଟ କରିଛି, ସେମିତି କିଛି ନୁହଁ। ଗ୍ରହ ଯୋଗୁଁ ଆପଣ ପୀଡ଼ିତ ହେଉଛନ୍ତି। ସେଥିସକାଶେ ସଦାସର୍ବଦା ଆଧ୍ୟାତ୍ମିକ ମନୋଭାବନ, ଆଧ୍ୟାତ୍ମିକ ଚେତନା ଏବଂ ଶୁଦ୍ଧ ଚେତନାକୁ ନେଇ ଚାଲିଲେ ନିଶ୍ଚିତ ରୂପରେ ମାସଟି ଉତ୍ତମ ଏବଂ ସରସ ସୁନ୍ଦର ମଧ୍ୟ ହେବ। ଗୃହକୁ କିଛି ସୁବର୍ଣ୍ଣ, ନୂତନ ବସ୍ତ୍ର, ଅଳଙ୍କାର, ଭୂଷଣ ଇତ୍ୟାଦି ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ବାସ୍, ଆପଣଙ୍କର କର୍ତ୍ତବ୍ୟ ଅନୁସାରେ ଭାଗ୍ୟରେ ଉଦୟ ଦେଖାଦେବ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। କୌଣସି କର୍ମକ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି, ନିଶ୍ଚିତ ରୂପରେ ଲାଭବାନ ହେବେ। ଦୂରଯାତ୍ରା ସଫଳତା ମଧ୍ୟ ଦେଖାଦେବ। ଅନେକ ଲୋକ ଅଛନ୍ତି ଯେ ମୁଁ ଓଡ଼ିଶା ଛାଡ଼ିକି ଯିବେନି, ମୁଁ ଓଡ଼ିଶାରେ ହିଁ ମୋତେ ଜବ୍ ଦରକାର, ମୁଁ ମୋ ବାପା ମାଆଙ୍କ ପାଖରେ ରହିବି। ନାଇଁ ଦର୍ଶକ ବନ୍ଧୁ, ଯଦି ଏ ମାସରେ ଆପଣଙ୍କୁ କିଛି ଜବ୍ ମିଳୁଛି ବା କିଛି କର୍ମକ୍ଷେତ୍ର ବାହାରକୁ ଯାଇକି କରିବାକୁ ପଡ଼ୁଛି, ଯଦି ଆପଣଙ୍କୁ ମୌକା ମିଳୁଛି, କେବେ ଛାଡ଼ନ୍ତୁନି। ଯଦି ଛାଡ଼ୁଛନ୍ତି, ମୁଁ ସାୟଦ କହିବି ଦୁର୍ଭାଗ୍ୟତା। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଧର୍ମ କାର୍ଯ୍ୟରେ ବୃଦ୍ଧି ଦେଖାଦେବ। ଧର୍ମ କାର୍ଯ୍ୟରେ ଅନେକ ପ୍ରକାର ବାଧା ମଧ୍ୟ ଆସିବ, ବହୁତ ଆଡ଼ଜଷ୍ଟ କରିବାକୁ ପଡ଼ିବ, କିନ୍ତୁ ଲାଭେ ରହିବେ, ସଫଳତା ମଧ୍ୟ ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକ୍ ଠାକ୍ ରହିବ। ବାସ୍, କର୍ମକୁ ଛାଡ଼ି ଧର୍ମ ପଛରେ ଖାଲି ଗଲେ ହେବନି। କର୍ମ ଏବଂ ଧର୍ମ ଦୁଇଟି ଠିକ୍ ରହିବା ଦରକାର। ଯଦି ଆପଣ କର୍ମକ୍ଷେତ୍ର ଠିକ୍ ଅଛନ୍ତି, ଧର୍ମକ୍ଷେତ୍ର ଠିକ୍ ଅଛନ୍ତି, କିନ୍ତୁ ପିତାମାତାଙ୍କୁ ଦୁଃଖ ଦେଉଛନ୍ତି ବା ଆପଣଙ୍କ ପାଇଁ କିଏ ଦୁଃଖୀ ହେଇ ଆପଣଙ୍କୁ ସଦାସର୍ବଦା ଅଭିଶପ୍ତ ଦେଉଛି, ତାହା ମଧ୍ୟ କେବେ ସଫଳତା ଦେଖାଦେବ ନାହିଁ। ଆୟାଧିପତି କ୍ଷେତ୍ରରେ ଲାଭବାନ ହେବେ ଏବଂ ସନ୍ତାନକୁ ନେଇ ଆନନ୍ଦିତ ହେବେ। ଚିନ୍ତା ମଧ୍ୟ ରହିବ, ବିଲକୁଲ ଚିନ୍ତା କରିବା ଆବଶ୍ୟକତା ନାହିଁ, ତାହା ସଫଳତା ଦେଖାଦେବ। ବିବାହ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆଗକୁ ବଢ଼ନ୍ତୁ, ସେଥିରେ ମଧ୍ୟ ଲାଭବାନ ରହିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କ'ଣ ପ୍ରତିକାର କଲେ ଆମେ ସଫଳତା ପାଇବା? ପ୍ରତ୍ୟେକ ଦିନ ଶନି ମହାଗ୍ରହଙ୍କ ନାମରେ ରାଶି ତେଲରେ ଦୀପଟି ଜାଳନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ବ୍ରୁಂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ର ମଧ୍ୟ ଜପ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର, ଶନିବାର, ରବିବାର ଦିନ ଆମିଷ ଭକ୍ଷଣ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ସୋମବାର, ଶନିବାର ଦିନ ମହାଦେବଙ୍କୁ ଦର୍ଶନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ନଭେମ୍ବର ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।